ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆନାଲିସିସ୍ ମୁଁ ବର୍ତ୍ତମାନ କରିବି, ଆପଣଙ୍କୁ ଦେଖେଇଦେବି ଯେ ପ୍ରକୃତ ଏ ଯେଉଁ ସେବି ଆଉ ସାହାରାର ଯେଉଁ କେସ୍ ଅଛି, ସେ କେସ୍ ବାବଦରେ ଆମର ଯେଉଁ ସାହାରା ରିଫଣ୍ଡ ପୋର୍ଟାଲରେ କ'ଣ ପ୍ରଭାବ ପଡ଼ୁଛି ଏବଂ ପ୍ରକୃତ ଡେଫିସିଏନ୍ସି କାହିଁକି ଆସୁଛି, ସାହାରା ରିଫଣ୍ଡ ପୋର୍ଟାଲରେ ଯେଉଁ ଡେଫିସିଏନ୍ସି ଆସୁଛି, କ'ଣ ତା'ର ରହସ୍ୟ କ'ଣ ଅଛି, କ'ଣ ତା'ର କାରଣ ଅଛି, ତ କାହିଁକି ଆସୁଛି ଡେଫିସିଏନ୍ସି। ଅନେକ ଡେଫିସିଏନ୍ସି ଆପଣମାନଙ୍କୁ ଆସୁଛି, ଯେଉଁଟାକି ଆପଣମାନେ ଅତିଷ୍ଠ ହୋଇଯାଇଛନ୍ତି। ବହୁତ ପଇସା ଖର୍ଚ୍ଚ କରି ପୋର୍ଟାଲରେ ଆପ୍ଲାଏ କଲା ପରେ ମଧ୍ୟ ଡେଫିସିଏନ୍ସି ଆସୁଛି, ବାରମ୍ବାର। ଥରେ ଆସୁଛି, ରିସବମିଟ୍ କଲା ପରେ ବି ଆସୁଛି ଏବଂ ତୃତୀୟ ଥର ପାଇଁ କୌଣସି ଅପସନ୍ ନାହିଁ। ତେଣୁ ଲୋକ ଏକ ତ ଦେଖନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏଇଆ ଯେ ୟାକୁ ସମାଲୋଚନା କରିବାର କାରଣ ଯେ ଏ ସମାଲୋଚନାଟା ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସୁ ଏବଂ ଉପର ପର୍ଯ୍ୟନ୍ତ ପହଞ୍ଚି ପାରୁ। ଏବଂ ଆପଣ ଯଦି ଏଥିରେ ସହମତ ଅଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବଟନ୍ଟି ଟିକେ ଦବେଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ପାଖରେ ଆମର ଲାଟେଷ୍ଟ ଅପଡ଼େଟ୍ ଯେତେବେଳେ ଆମେ ପହଞ୍ଚେଇବୁ, ଫାଷ୍ଟ ଆପଣ ସେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସବୁଠୁ ବଡ଼ ବିଶ୍ଳେଷଣ କରିବାର ବର୍ତ୍ତମାନ ସମୟ ଆସିଛି ଯେ କାହିଁକି ଡେଫିସିଏନ୍ସି ଆସୁଛି, ଏଥିରେ ଗଲତି କାହାର ରହିଛି, ନା ଆପ୍ଲାଏ କରିଥିବା କଷ୍ଟମରର ନା CSC ସେଣ୍ଟରର? ମୁଖ୍ୟ ଯେଉଁ ଆମେ ଦେଖିବା, ବର୍ତ୍ତମାନ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଡେଫିସିଏନ୍ସି ଆସୁଛି। ମୁଖ୍ୟ ଡେଫିସିଏନ୍ସି ଯେଉଁ ଅଛି, ଡେଫିସିଏନ୍ସିର କଜ୍ ଯାହା ହେଉନା କାହିଁକି, କାରଣ ଯାହା ହେଉନା କାହିଁକି, ଆସୁଛି କାହିଁକି, ସେଇଟା ସବୁଠୁ ବଡ଼ କଥା। ଗୋଟେ ଛୋଟ ମୋଟ ମିଷ୍ଟେକ୍ ପାଇଁ ଡେଫିସିଏନ୍ସି ଆସୁଛି। ଦେଖନ୍ତୁ, ଆପଣଙ୍କର ସାମାନ୍ୟ ଶେଷରେ ଗୋଟେ ଏ ଲାଗି ରହିଛି, ଢଳ DHAL, ସେଠି ଆଉ ଗୋଟେ ଏ ଲାଗିଯାଇଛି ଧଳ, ସେ ବି ଗୋଟେ ମିଷ୍ଟେକ୍। ତେଣୁ ଏ ପ୍ରକାରେ ମିଷ୍ଟେକ୍ ଛୋଟ ମୋଟ, ଶ୍ରୀ SHRI କାର ହେଇଯାଇଛି, SHREE କାର ହେଇଯାଇଛି। ଏଥିରେ କୌଣସି ପ୍ରକାର ଆକୁ ତ୍ରୁଟି ବୋଲି ଆମେ ଗ୍ରହଣ କରିପାରିବା ନାହିଁ, ତଥାପି ତ ଡେଫିସିଏନ୍ସି ଆସୁଛି। ଆପଣମାନେ ଭାବୁଥିବେ ଏଥିରେ କ'ଣ ପାଇଁ ଡେଫିସିଏନ୍ସି ଆସୁଛି। ଆପଣଙ୍କ ପାଖକୁ ଅନେକ ଡେଫିସିଏନ୍ସି ଆସୁଛି, ତା ଭିତରେ ଗୋଟିଏ ମୁଖ୍ୟ ଡେଫିସିଏନ୍ସି ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ରଖୁଛି। Society has not uploaded scan image of AOF or membership form. ଏଇଟା ସବୁଠୁ ବେଶୀ ଡେଫିସିଏନ୍ସି ଆସୁଛି। ଏଇଟା ସାହାରା ତରଫରୁ ଡକୁମେଣ୍ଟ ଦିଆଯାଇ ନଥିବାର ଗୋଟେ ସ୍ପଷ୍ଟ ଚିତ୍ର। ଏବଂ ସେମାନେ କହିବା କଥା, ତାଙ୍କ କଷ୍ଟମର କେୟାର ସାଙ୍ଗରେ ମଧ୍ୟ ଆମେ କଥା ହେଇଥିଲୁ ଯେ ତାଙ୍କର ବହୁତ କଷ୍ଟମର, ଯେତେବେଳେ କୋଟି କୋଟି କଷ୍ଟମର ଅଛନ୍ତି, ତାଙ୍କର ଡକୁମେଣ୍ଟ ଡିଜିଟାଲ ହେଉଛି ଆଉ ଧୀରେ ଧୀରେ ସେଇଟା ପୂରଣ ହେଇଯିବ। ଇଏ ଗୋଟେ କାରଣ କହିଲି ଆପଣଙ୍କର। ଆକୁ ଛାଡ଼ିଦେଲା ପରେ ଅନ୍ୟ ଯାହା ବି ଡେଫିସିଏନ୍ସି ମ୍ୟାକ୍ସିମମ୍ ପରିମାଣରେ ଆସୁଛି, ସେଥିପାଇଁ ମୁଁ ଭାବୁଛି ଦାୟୀ ସେବି ନିଶ୍ଚିତ, ଏଥିରେ ସନ୍ଦେହ ଟିକେ ନାହିଁ। କାହିଁକି ଦେଖନ୍ତୁ, ସାହାରାରେ ଜମା କରିଥିବା କଷ୍ଟମର ସମସ୍ତେ ବ୍ଲାକ୍ ମନି ରଖିନାହାନ୍ତି। ସାହାରାରେ ନିବେଶ କରିଥିବା କଷ୍ଟମରଙ୍କର ସମସ୍ତଙ୍କର ଟଙ୍କା ଆୟ ବହିର୍ଭୂତ ନୁହେଁ, ସରକାରଙ୍କ ନିୟମ ବାହାରେ ନୁହେଁ। କିଛି ଲୋକ ରଖିଥାଇ ପାରନ୍ତି, କିନ୍ତୁ ଅଧିକାଂଶ ସାଧାରଣ ଲୋକଙ୍କର ପଇସା ସାରା ଇଣ୍ଡିଆରେ ଗଚ୍ଛିତ ହୋଇକି ରହିକି, ଜମା ହୋଇକି ରହିଛି। ଆପଣମାନେ ଦେଖିଲେ ବର୍ତ୍ତମାନ ଯେତେବେଳେ ପୂର୍ବ ଭିଡ଼ିଓରେ ମୁଁ ଦେଇଛି ଆପଣମାନଙ୍କ ସମ୍ମୁଖରେ, ଯେତେବେଳେ ସୁଭଦ୍ରା ଯୋଜନା ଆପ୍ଲାଏ ହେଲା, ସରକାରଙ୍କର କେତେ ଗଡ଼ବଡ଼ି ଓଡ଼ିଶାରେ ଦେଖେଇଲା, ଆଧାରରେ କେତେ ମିଷ୍ଟେକ୍ ଅଛି। ତେଣୁ ପୂର୍ବରୁ ଯେତେବେଳେ ଲୋକମାନଙ୍କର କୌଣସି ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ନଥିଲା, ଲୋକ ଯାହା ନାହିଁ ତାହା କରିଦେଉଥିଲେ। ତାପରେ ଭୋଟ ପରିଚୟ ପତ୍ର ଆସିଲା ଏବଂ ଭୋଟ ପରିଚୟ ପତ୍ର ଆସିଲା ପରେ ଧୀରେ ଧୀରେ କିଛି ନା କିଛି ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦିଆଗଲା, ଯେଉଁଟାକି ସାହାରା ପାଖରେ ବି ଆଇଡେଣ୍ଟିଟି ପ୍ରୁଫ୍ ଦେଇକି କରାଯାଇଥିଲା। କିନ୍ତୁ ସେବି ସାହାରା ମ୍ୟାଟର ଯେତେବେଳେ ଆସିଲା, ଦେଖନ୍ତୁ ବର୍ତ୍ତମାନ ସେବିକି ଯେଉଁ 135 ଟ୍ରକ୍ କି 200 ଟ୍ରକ୍ କି 500 ଟ୍ରକ୍ ଯାହା ହେଉ ଜିନିଷ ଯେତେବେଳେ ସାହାରାକୁ ଭେରିଫିକେସନ୍ କରିବା ପାଇଁ ଦିଆଯାଇଛି, ସେବି ତାକୁ ଭେରିଫିକେସନ୍ ନ କରିକିରି ବା କିଛି ଲୋକଙ୍କର କରିକିରି, ଯେମିତି ଆପଣଙ୍କର ବର୍ତ୍ତମାନ ପୋର୍ଟାଲରେ ଡେଫିସିଏନ୍ସି ଆସୁଛି। ଡେଫିସିଏନ୍ସିର କାରଣ ଗୋଟିଏ ଅକ୍ଷର ଅଲଗା ହେଲେ ସେବି ତାକୁ ବାଛନ୍ଦ କରୁଛି। ଡେଫିସିଏନ୍ସିରେ ଆପଣଙ୍କର ପୋର୍ଟାଲରେ ଜାଣନ୍ତି କି ନାହିଁ ମୁଁ କହିପାରିବିନି, ଆପଣ। ପୋର୍ଟାଲରେ ମଧ୍ୟ ସେବିର ଦାୟିତ୍ୱ ବହୁତ ଏବଂ ଭେରିଫିକେସନରେ ମଧ୍ୟ ତାର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାର ବି ତାର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସିଏ ତାକୁ ଭେରିଫିକେସନ୍ ବି କରୁଛନ୍ତି। ତେଣୁ ପୋର୍ଟାଲ ଭେରିଫିକେସନରେ ସେବି ଯେହେତୁ ସେତେବେଳେ ସେଇ ଭେରିଫିକେସନ୍ କରୁଥିଲା, କାଗଜକୁ ଭେରିଫିକେସନ୍ ଠିକ୍ଠାକ୍ କରୁନଥିଲା ବା ଛୋଟ ମୋଟ ଟିକେ ଟିକେ ଜନ୍ମ ତାରିଖ ମିଶୁନି, ଏ ଗୋଟେ ମିଷ୍ଟେକ୍, ଯେଉଁଟାକି ଓଡ଼ିଶାରେ, ସାଧାରଣ ଭାରତବର୍ଷରେ ଅଧାରୁ ଅଧିକା ଲୋକଙ୍କର ଜନ୍ମ ତାରିଖ ଏବେ ବି ମିଶିବନି, ନାଁ ଠିକ୍ସେ ମିଶିବନି, ଦସ୍ତଖତ ମିଶିବନି, ଯେଉଁଥିପାଇଁ କି ସୁଭଦ୍ରା ଯୋଜନାଟାକୁ ଅଫଲାଇନ୍ କାଟାଗୋରୀରେ ନିଆଗଲା, ଆଧାର OTP ଯାଉନି। ତେଣୁ ଇଏ ଗୋଟେ ଭେରିଫିକେସନ୍ ପ୍ରକ୍ରିୟାରେ ଭେରିଫିକେସନ୍ ହେବ। ତ ଓଡ଼ିଶା ସରକାର ବୁଝିଗଲେଣି ଯେ ଆଧାରରେ ବହୁତ ଗଡ଼ବଡ଼ି ଅଛି। ଭାରତ ସରକାର ମଧ୍ୟ ଜାଣିଛନ୍ତି, କିନ୍ତୁ ଜବରଦସ୍ତିଆ ଲାଗୁ କରୁଛନ୍ତି ପୋର୍ଟାଲରେ। ସାହାରା CRCS refund ପୋର୍ଟାଲରେ ଆଧାର ବେସ୍ରେ ପେମେଣ୍ଟ ହେଉଛି, କିନ୍ତୁ ଆଧାର ଯେହେତୁ ଅପଡ଼େଟ୍ ନାହିଁ, ଆଧାର ଯେହେତୁ ଅନେକ ଭୁଲ ଅଛି, ଆଉ ଆଧାର ପୂର୍ବରୁ ମଧ୍ୟ ଭୋଟ ପରିଚୟ ପତ୍ରରେ ଯଦି ଆଧାରଟାକୁ ଆମେ ଅପଡ଼େଟ୍ କରୁଛୁ, କିନ୍ତୁ ଭୋଟ ପରିଚୟ ପତ୍ରରେ ଯେଉଁ ଲାକୁନା ରହିଛି, ଯେଉଁ ଟିକେ ଟିକେ ମିଷ୍ଟେକ୍ ରହିଛି, ସେ ବି ତାର ଜିଦ୍ଦି ଧରିକି ବସିଛି। ଆପଣଙ୍କର ଭେରିଫିକେସନରେ ଯେତେବେଳେ ସେତେବେଳେ ଭୁଲ ବାହାର କରୁଥିଲା, ବର୍ତ୍ତମାନ ବି ସେଇ ଭୁଲ ବାହାର କରୁଛି। ଏଇଟା କିଛି ନୂଆ କଥା ନୁହେଁ। ସେତେବେଳେ ବି ସେ ବି କହୁଥିଲା କଷ୍ଟମର ଜାଲେ, ତାଙ୍କର ଡକୁମେଣ୍ଟ ଠିକ୍ ନାହିଁ, ID proof ନାହିଁ। ଏବେ ବି ସେଇ କଥା କହୁଛି। ତେଣୁ ସେଥିପାଇଁ ଡେଫିସିଏନ୍ସି ଆସୁଛି। ତେଣୁ ଆର ନିରାକରଣ ପାଇଁ ସରକାର ନିହାତି ଚିନ୍ତା କରିବା ଦରକାର ଏବଂ ଯଦି ଶୁଣିପାରୁଥାନ୍ତି, ଏ ଭିଡ଼ିଓଟି ଯଦି କୌଣସି ସରକାରୀ ସ୍ତରରେ ପହଞ୍ଚି ପାରୁଛି, ତେଣୁ ୟାକୁ ନିଶ୍ଚିତ ଦେଖିବା ଦରକାର ଏବଂ ସାଧାରଣ ଜନସାଧାରଣ ଯେଉଁଟା ବହୁତ କଷ୍ଟରେ ଗରିବ ପରିବାର ଅଛନ୍ତି, ସେମାନଙ୍କର ଦୁଃଖ କେମିତି ହଟିବ। ତାଙ୍କ ପାଖରେ ID proof କ'ଣ କହିଲେ ସେମାନେ କହିପାରିବେନି। ମୂର୍ଖ ମଳିମୁଣ୍ଡିଆ ଅଛନ୍ତି। ID କ'ଣ, ଆଡ୍ରେସ୍ କ'ଣ, ଆମେ ତ ପଇସା ଦେଇଥିଲୁ ରାଜୁକୁ, ଆମେ ତ ଦେଇଥିଲୁ ବାଙ୍କୁକୁ, ଆମେ ତ ଦେଇଥିଲୁ କାଳିଆକୁ, ତେଣୁ ଆମେ କାଳିଆଠୁ ପଇସା ନେବୁ। ତ ସାହାରା ଏଜେଣ୍ଟ ଉପରେ ଇଏ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ସରକାର ଏହାକୁ ଅନୁଭବ କରନ୍ତୁ ଏବଂ ସାହାରା ଜମାକାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇ ଯେଉଁ ଛୋଟ ମୋଟ ଡେଫିସିଏନ୍ସି, 5000, 3000 ଜନ୍ମ ତାରିଖ ମିଶୁନି, ତାକୁ ଧରିବାର କୌଣସି ଆବଶ୍ୟକତା ନାହିଁ। ସବୁ ଯଦି ମିଶୁଛି, ଖାଲି ଜନ୍ମ ତାରିଖ ତାକୁ କାହିଁ ମାଡ଼ି ବସିକି ଧରିଛନ୍ତି? ତେଣୁ ଏଠି ଗୋଟେ ବହୁତ ବଡ଼ କାରପଦାର। ଦେଖନ୍ତୁ, ସାହାରା ତରଫରୁ ଡେଫିସିଏନ୍ସି ହଟେଇବା ପାଇଁ ଚେଷ୍ଟା ଚାଲୁଛି, କିନ୍ତୁ ସେ ବି ଡେଫିସିଏନ୍ସି କରି କରିକା ଚାଲୁଛି, ଡେଫିସିଏନ୍ସିର ପ୍ରଭାବ ବଢ଼େଇକି ଚାଲୁଛି। ଦୁଇଥର, ପ୍ରଥମ ଭେରିଫିକେସନରେ ସବୁ ଠିକ୍ଠାକ୍ ଥିଲା, ଦ୍ୱିତୀୟ ଭେରିଫିକେସନରେ କିଛି କାରଣ ନାହିଁ। ଆପଣ ସମ୍ମୁଖରେ ଚାହିଁବେ ଯଦି ପ୍ରମାଣ ବି ନେକ୍ସଟ ଭିଡ଼ିଓ କହିବେ ଦେଇଦେବି। ଆଫିଡେଭିଟ୍ କରିକି ଦେଲା ପରେ ମଧ୍ୟ କିଛି କାରଣ ନାହିଁ। ଗୋଟିଏ ନାଁ ମିଷ୍ଟେକ୍ ଥିଲା, AI EI, last ଅକ୍ଷର ଗୋଟାଏ ହେଉଛି EI, ଗୋଟାକରେ AI, ଆଧାରରେ EI, ବଣ୍ଡରେ AI। ତ ତାକୁ ଯେତେବେଳେ ଆମେ ଆଫିଡେଭିଟ୍ କରିକି ଦେଲୁ, ଯାହା ହଉ ମିଷ୍ଟେକ୍ରେ ଯାଉଛି, ତାର ମଧ୍ୟ ସଠିକ୍ ଉତ୍ତର କିଛି ନ ଆସିକିରି ଆପଣଙ୍କର ତାକୁ ଡେଫିସିଏନ୍ସିରେ ଡାଲି ଦିଆଗଲା ଆଫିଡେଭିଟ୍ ଦେଲା ପରେ ବି। ତେଣୁ ଇଏ ଡେଫିସିଏନ୍ସିର କେବଳ ମତଲବ, ସେ ବି ପୁଣି 135ଟାକୁ ଯେମିତି ଯାଞ୍ଚ କରିଥିଲା, ଇଏ ଡେଫିସିଏନ୍ସି ମଧ୍ୟ ସେମିତି ଯାଞ୍ଚ କରୁଛି। ତେଣୁ ୟାକୁ ପରିବର୍ତ୍ତନ ହେବା ଦରକାର ଏବଂ ସରକାରଙ୍କ ପ୍ରଭାବ ମଧ୍ୟ ଅନୁଭୂତ ହେବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ ମଧ୍ୟ ହେବା ନିହାତି ଦରକାର, ଯାହାଫଳରେ ସାଧାରଣ ଜନସାଧାରଣ ଏଥିରୁ କ୍ଷାନ୍ତ ରହିବେ ଏବଂ ତାଙ୍କ ପଇସା ସେ ପାଇପାରିବେ। ଆମେ ମଧ୍ୟ ଆଶା କରିବା ନିଶ୍ଚିତ ଏହା ହେଉ ଏବଂ ଆପଣ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆକୁ ଭିଡ଼ିଓଟିକି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।